ବିଜେଡିର 21ତମ ପ୍ରତିଷ୍ଠା ଦିବସ କେନ୍ଦ୍ରକୁ 10 ପ୍ରଶ୍ନ ପଚାରିଲେ ସୁପ୍ରିମୋ ନବୀନ କହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦରକାର ନାହିଁ ଦିଅ ଆର୍ଥିକ ସହାୟତା କେନ୍ଦ୍ରକୁ କଡ଼ା ସମାଲୋଚନା ସେପଟେ ବିଜେପିର ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ ନବୀନଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଦେଲେ ଧର୍ମେନ୍ଦ୍ର ତଥ୍ୟ ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କହିଲେ ଧାନରେ 100 ଟଙ୍କା ବୋନସ କଲା କୁଆଡ଼େ ବରଗଡ଼ ଗନ୍ଧମାଧନ ପାହାଡ଼ରେ ପୁଲିସ ମାଓବାଦୀ ଗୁଳି ବିନିମୟ ମାଓ ନେତା ରବୀନ୍ଦ୍ରଙ୍କ ସମେତ କେତେକ ମାଓବାଦୀ ଆହତ ସୂଚନା ଘଟଣାସ୍ଥଳରୁ ଖୋକା ଓ ଅନ୍ୟ ମାଓ ସାମଗ୍ରୀ ଜବତ କ୍ରାଇମ୍ ସିଟି ପାଲଟିଛି ପୁରୀ କଥା କଥାକେ ଫୁଟୁଛି ଗୁଳି ବିଚ୍ ରାସ୍ତାରେ ହଣାହଣି ଭକ୍ତ ପର୍ଯ୍ୟଟକ ଓ ସହରବାସୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ ସିଟି ଡିଏସ୍ପି କହିଲେ ପୁଲିସ ତା କାମ ଠିକ୍ ଭାବେ କରୁଛି ଆଜି ପୁଣି ବ୍ୟାଙ୍କ ଧର୍ମଘଟ ବ୍ୟାଙ୍କ ଅଫ୍ ବରୋଦା ସହ ଦେନା ବ୍ୟାଙ୍କ ଓ ବିଜୟା ବ୍ୟାଙ୍କର ମିଶ୍ରଣକୁ ବିରୋଧ ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚର ଦେଶବ୍ୟାପୀ ଧର୍ମଘଟ ଓ ଧାରଣା ସାମିଲ ହେବେ 22ଟି ସରକାରୀ ଓ 12ଟି ଘରୋଇ ବ୍ୟାଙ୍କ ସେଠି ହଜାଇଛି ନିଦ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁରରେ ଗାଁରେ 22ଟି ପରିବାରକୁ ଧମକ ଭରା ଚିଠି ବଳି ଏବଂ ତନ୍ତ୍ର ସାଧନା ନେଇ ଭଦ୍ରକ ଧାମନଗର ଆସିଥିବା ଚିଠିକୁ ନେଇ ଲୋକେ ଆତଙ୍କିତ ଗାଁ ସାରା ପୂଜାର୍ଚ୍ଚନା ଜାରି ପୋଲିସ କହିଲା ଗୁଜବ